ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇଥିବା ନାମରେ ହିତାଧିକାରୀଙ୍କଠାରୁ ଟଙ୍କା ଠକି ନେଲେ ସରପଞ୍ଚ। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତରେ ସରପଞ୍ଚ ଚରଣକଣ୍ଠ ସେହି ଦେବାଗାଁ ଗ୍ରାମର ବର୍ଷେ ପୂର୍ବରୁ ପାଞ୍ଚ ଜଣ ହିତାଧିକାରୀଙ୍କ ଯାହାଙ୍କ ନାମ ମାଳତୀ କଣ୍ଡ, ସ୍ୱାମୀ ବିର୍ଜୁ କଣ୍ଡ, ରାମବତୀ କଣ୍ଡ, ସ୍ୱାମୀ ଚୈତରାମ କଣ୍ଡ, ରତନୀ କଣ୍ଡ, ସ୍ୱାମୀ ଯୁଗଦୀପ କଣ୍ଡ, ସୁକାରୀ କଣ୍ଡ, ସ୍ୱାମୀ ନରେଶ କଣ୍ଡ, ସୋନା କଣ୍ଡ, ସ୍ୱାମୀ ଜିତେନ କଣ୍ଡ ଏହି ପାଞ୍ଚ ଜଣ ହିତାଧିକାରୀଙ୍କ ନାମରେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଏହି ଘର ହିତାଧିକାରୀମାନେ ଦେବାଗାଁ ସରପଞ୍ଚଙ୍କୁ ଠିକା ଦେଇଥିଲେ, କିନ୍ତୁ ବର୍ଷେ ବିତିଗଲା, ସରପଞ୍ଚ କରାଇ ଦେଇନି ଘର। ଫୋନ୍ କଲେ ଫୋନ୍ ଉଠାଉନଥିବା ସହ ଘର କରାଇ ଦେଇନଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ସବୁ ଟଙ୍କା ନେଇ ସରପଞ୍ଚ ଚୁପ୍ ବସିଛନ୍ତି, ହିତାଧିକାରୀଙ୍କୁ କରାଇ ଦେଉନାହାନ୍ତି ଘର। ବହୁତ ଗରିବ ଲୋକ ଏମାନେ ପକ୍କା ଘରେ ରହିବେ ବୋଲି ମନରେ ସ୍ୱପ୍ନ, କିନ୍ତୁ ସରପଞ୍ଚ ଏମାନଙ୍କ ସ୍ୱପ୍ନ କରିଦେଇଛି ଚୁର୍ମାନ। ଏଠି ସବୁଠୁ ବଡ଼ ପ୍ରଶ୍ନ, ବିନା ଫାଉଣ୍ଡେସନରେ ଖାଲି ଗାତରେ କେମିତି ହୋଇଗଲା ଘରର ଅଧା ବିଲ୍। ରାଇଘରରୁ ରାମ ତୁଆଲ ସିହ୍ନାଙ୍କ ରିପୋର୍ଟ, ଡୁମାଣି ଟିଭି।